ଜଗନ୍ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପଦାରବିନ୍ଦରେ କୋଟି କୋଟି ଆଭୂମ ପ୍ରଣାମ ଜଣାଇ ଆଜି ପାଠ କରିବାକୁ ଯାଉଛି ମୋର ସ୍ୱରଚିତ ଆଉ ଗୋଟିଏ କବିତା, ଯାହାର ଶୀର୍ଷକ ହେଉଛି ଭାବ ଟିକେ ରଖିଥିବ। ଭାବ ଟିକେ ରଖିଥିବ। ଆସନ୍ତୁ ଶୁଣିବା। ଭଜନ କୀର୍ତ୍ତନ ନ ଜାଣେ ମୁଁ କିଛି, ପାରେ ନାହିଁ ପ୍ରଭୁ ଡାକି, ତୋ ବଡ଼ ଦାଣ୍ଡର ଗହଳି ଭିତରେ ପଡ଼ୁଅଛି ମୁଁ ଯେ ଥକି। ଭଜନ କୀର୍ତ୍ତନ ନ ଜାଣେ ମୁଁ କିଛି, ପାରେ ନାହିଁ ପ୍ରଭୁ ଡାକି, ତୋ ବଡ଼ ଦାଣ୍ଡର ଗହଳି ଭିତରେ ପଡ଼ୁଅଛି ମୁଁ ଯେ ଥକି। କେମିତି କରିବି ଦର୍ଶନ ତବ, କେମିତି କରିବି ଦର୍ଶନ ତବ, ଜାଣିପାରେ ନାହିଁ କିଛି। କେମିତି କରିବି ଦର୍ଶନ ତବ, ଜାଣିପାରେ ନାହିଁ କିଛି। ଭାବରେ ଲୟରେ ଫଟକୁ ତୋର ଦିନ ରାତି ଦେଖୁଅଛି। ତୁ ଭକତ ପ୍ରିୟ, ଭକତ ନିମନ୍ତେ କେତେ ଲୀଳା କରିଅଛୁ, ମୋ ବେଳକୁ କାହିଁ ନିଶ୍ଚଳ ତୁ ଏତେ ନୀରବରେ ବସିଅଛୁ। ତୁ ଭକତ ପ୍ରିୟ, ଭକତ ନିମନ୍ତେ କେତେ ଲୀଳା କରିଅଛୁ, ମୋ ବେଳକୁ କାହିଁ ନିଶ୍ଚଳ ତୁ ଏତେ ନୀରବରେ ବସିଅଛୁ। ଭକ୍ତ ନୁହେଁ ମୁଁ ନିମିତ୍ତ ମାତର, ଶ୍ରଦ୍ଧା ତୋଠାରେ ରଖିଛି, ହୋଇପାରିବିନି ଦାସିଆ ବାଉରି ଅବାକି ବନ୍ଧୁ ମହାନ୍ତି। ହୋଇପାରିବିନି ଦାସିଆ ବାଉରି ଅବାକି ବନ୍ଧୁ ମହାନ୍ତି। ଶରଧାରେ ଟିକେ ଶରଧା ରେଣୁକୁ ମୁଣ୍ଡରେ ଦେଇଛି ବୋଳି, ଶରଧାରେ ଟିକେ ଶରଧା ରେଣୁକୁ ମୁଣ୍ଡରେ ଦେଇଛି ବୋଳି, ହୃଦୟ ଭିତରୁ ଭକ୍ତିର ଭାବ ଶ୍ରଦ୍ଧାରେ ଦେଇଛି ତୋଳି। ହୃଦୟ ଭିତରୁ ଭକ୍ତିର ଭାବ ଶ୍ରଦ୍ଧାରେ ଦେଇଛି ତୋଳି। ଗ୍ରହଣ କରିବ ଶ୍ରଦ୍ଧାକୁ ମୋହରି, ହୃଦୟରେ ଜାଗା ଦେବ, କିଛି ମାଗୁ ନାହିଁ ଜଗତ ଠାକୁର, ଭାବ ଟିକେ ରଖିଥିବ। ଭାବ ଟିକେ ରଖିଥିବ ମହାବାହୁ, ଭାବ ଟିକେ ରଖିଥିବ, କଷ୍ଟ ପାଇବିନି କଷଣ ନହେବ, ସହଜରେ ଯିବ ଯିବ। ଭାବ ଟିକେ ରଖିଥିବ ମହାବାହୁ, ଭାବ ଟିକେ ରଖିଥିବ। ଧନ୍ୟବାଦ। କବିତାଟି କିପରି ଲାଗିଲା ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବେ ଅନୁରୋଧ କରି ରହୁଛି। ନମସ୍କାର।